ବାରମ୍ବାର ଏବଂ ଅଭ୍ୟାସଗତ ଭାବରେ ଏବଂ ଏବେ ନିର୍ବାଚନ ହାରିବା ଭୟରେ ସରକାରୀ କଳ ବଳ ଏବଂ ସରକାରୀ କର୍ମଚାରୀ ଆଙ୍କୁ ବ୍ୟବହାର କରିବା ସହିତ ସବୁ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଚାଲିଛନ୍ତି। ସେ ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ସର୍ବଦା ଚାହିଁଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ କରିବା ପାଇଁ ଏବଂ ସେଇଥିପାଇଁ ସମ୍ବିଧାନର ନିୟମ ଅନୁସାରେ ଆମେ ଏଇ କିଛି ଦିନ ଭିତରେ ମଧ୍ୟ 104 କମ୍ପ୍ଲେନ୍ ପିଟିସନ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ପକ୍ଷରୁ ଆମର ଲିଗାଲ ସେଲ୍ର ମୁଖ୍ୟ ଯେ ଜୟନ୍ତ ଜେନାଙ୍କ ନେତୃତ୍ୱରେ ବିଭିନ୍ନ ନେତୃବୃନ୍ଦ ଭେଟିଛୁ, ଅଭିଯୋଗ ବି କରିଛୁ। ସେଥିମଧ୍ୟରୁ ପାଖାପାଖି 17 ଜଣ ସିଆର୍ପି, ଏମ୍ବିକେ, ଜିଆର୍ଏସ୍, ଶିକ୍ଷକ, ଯୋଗାଣ ଅଧିକାରୀ, ସମବାୟ କର୍ମଚାରୀ ଏସବୁ ନିଲମ୍ବନ ହୋଇଛନ୍ତି ଅଥବା ତାଙ୍କୁ କାର୍ଯ୍ୟରୁ ଅନ୍ତର କରାହୋଇଛି, ଯାହା ଏମ୍ସିସିର ନିୟମ ଏବଂ ଇସିଆଇର ଗାଇଡ଼ଲାଇନ। ସେହିଭଳି ଭାବରେ ଆମ ଅଭିଯୋଗ ଆଧାରରେ ରାଜ୍ୟରେ ଅବସ୍ଥାପିତ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ଏବଂ ଓଏଏସ୍ ଅଫିସର ଏବଂ ସରକାରୀ ଅଧିକାରୀ ଓ କର୍ମଚାରୀ ଏବଂ ତା ସହିତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଏମାନଙ୍କୁ ମଧ୍ୟ ଏମ୍ସିସି ଭାଓଲେସନ୍ ଆଧାରରେ ଏବଂ ଇସିଆଇ ଗାଇଡ଼ଲାଇନ୍ ଆଧାରରେ ଆଙ୍କୁ ମଧ୍ୟ ବଦଳି କରାଯାଇଛି। ଏବଂ ତା ସହିତ ମଧ୍ୟ ଯିଏ ମିଶନ ଶକ୍ତିର ମୁଖ୍ୟ, ଯିଏ ସର୍ବଦା ତଳ ପର୍ଯ୍ୟନ୍ତ, ଯିଏ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିଲେ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ତାକୁ ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ ଏ କଥାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ତାପରେ ମଧ୍ୟ ଆଉ କିଛି ଯେଉଁମାନେ ଅଧିକାରୀ ଯେଉଁମାନେ ଧମକ ଚମକ ଦେବା କାର୍ଯ୍ୟରେ ଥିଲେ ଏବଂ ଯେଉଁମାନଙ୍କୁ ଘଣ୍ଟ ଘୋଡ଼ଉଛି ଏବଂ ନିଜେ ତୃତୀୟ ମହଲା, ସେମାନଙ୍କୁ ଇସିଆଇ ଷ୍ଟ୍ରିକ୍ଚର ଦେଲା ପରେ ମଧ୍ୟ ତାକୁ ମଧ୍ୟ ଏମାନେ ପୁଣି ଷଡ଼ଯନ୍ତ୍ର କରିକି ବିଭିନ୍ନ ଦାୟିତ୍ୱରେ ରଖିଛନ୍ତି, ସେ କଥାକୁ ମଧ୍ୟ ଆମେ ଅଭିଯୋଗ ଆଣିଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନଙ୍କ ମନେ ଥିବ ଏବଂ ସେ କଥା ଆପଣମାନଙ୍କ ଆଗରେ ଆମେ ରଖିଥିଲୁ, କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରେ ସେଠି ନିଜକୁ ଯେଉଁ ଦ୍ୱିତୀୟ ନେତା ବିଜୁ ଜନତା ଦଳର ଯେଉଁ ବରାଦୀ ନେତା ବା ଗୁମାସ୍ତା ଯିଏ ନେତା ବନିଛନ୍ତି, ତାଙ୍କ ଉପସ୍ଥିତିରେ ଏବଂ ତାଙ୍କ ପ୍ରରୋଚନାରେ ନବରଙ୍ଗପୁର ଲୋକସଭାର ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ଉଦ୍ବୋଧନ ଯେଉଁ କଥାଟାକୁ ସେ ଉଦାହରଣ ଦେଲେ, ଏକ ମିଥ୍ୟା ଭିଡ଼ିଓ, ଏକ ମିଥ୍ୟା ଅଡ଼ିଓକୁ ସେଠି ଦେଖେଇବା ସହିତ ଏବଂ ତାକୁ ଆଳ କରିକି ସେ ଯେଉଁଭଳି ଭାବରେ ଭଡ଼କେଇଲେ ଏବଂ ଯେଉଁଭଳି ଭାବରେ ନିରୀହ ସରଳ ଉପସ୍ଥିତ ଜନସାଧାରଣରେ ଆଦିବାସୀ ଏବଂ ଦଳିତ ବର୍ଗର ଯେଉଁ ତିନିଟି ମାନେ ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ତିନୋଟି ଜାଗାରେ ଯେଉଁ ଜନସାଧାରଣଙ୍କ ସଭା ଥିଲା, ସାଧାରଣ ସଭା ଥିଲା, ସେ ସଭାରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ଧମକ ଦେଲେ, ଆଦିବାସୀମାନଙ୍କୁ ଭଡ଼କେଇଲେ ଏବଂ ଦଳିତମାନଙ୍କୁ ଭଡ଼କେଇଲେ ଯେ ବିଜେପି ସରକାରକୁ ଆସିଲେ ଯେ ଅମିତ ଶାହ କହୁଛନ୍ତି ଯେ ସଂରକ୍ଷଣ ବନ୍ଦ ହୋଇଯିବ, ଇଏ କଥା କେବଳ ସେଇ ଲୋକଙ୍କ ଠାରୁ ଶୁଣାଯାଏ। ଆପଣମାନଙ୍କର ମନେ ପକାଇ ଦେବା ପାଇଁ ମୁଁ ଚାହୁଁଛି, ଯେଉଁ ପ୍ରଦୀପ ମାଝୀ ଥରେ ସାଧାରଣରେ ବି କହିଥିଲେ ଏବଂ ଗଣମାଧ୍ୟମରେ ବି କହିଥିଲେ ଏବଂ ତାଙ୍କର ଯେଉଁ ଭାଷଣରେ ସେ କହିଥିଲେ ସେଠି ଯେ ପେଟ୍ରୋଲ ଡିଜେଲ ଯୋଗାଡ଼ କରିକି ରଖ, ଯେତେବେଳେ ନିର୍ଦ୍ଦେଶ ଆସିବ ନିଆଁ ଲଗାଇଦେବେ, ଇଏ ହେଉଛନ୍ତି ସେଇ ନିଆଁ ଲଙ୍ଗା ନେତା ଏବଂ ନିଆଁ ଲଙ୍ଗା ଦଳ ଯିଏ କଂଗ୍ରେସ, ଯେଉଁ କଂଗ୍ରେସ ଆଜି ଦେଶକୁ ବିଭାଜନ କରିବା ପାଇଁ ଚାହୁଁଛି,
ସେଇ କଂଗ୍ରେସରୁ ଆସିଥିବା ନେତା ଏବଂ କଂଗ୍ରେସ ସଂସ୍କୃତି କଂଗ୍ରେସ ଚରିତ୍ରରେ ଯିଏ ବଢ଼ିଛନ୍ତି ସେଇ ନେତାକୁ ଆଜି ବିଜୁ ଜନତା ଦଳ ଏଇ ନିଆଁ ଲଗା ଏବଂ ଦେଶକୁ ଭାଗ ଭାଗ କରୁଥିବା ଚରିତ୍ର ରଖିଥିବା ଲୋକକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେଇ ନେତା ତୁ ଆଉ ଅଧିକ କ'ଣ ଆଶା କରାଯାଇପାରେ ଏବଂ ସେ ଦଳ ଆପରେ ଯେତେବେଳେ ଏ କଥାକୁ ନେଇକରି ଆମେ ମଧ୍ୟ ଇସିଆଇଙ୍କ ପାଖରେ ଅଭିଯୋଗ କରିଥିଲୁ ଏବଂ ଇସିଆଇଙ୍କ ପାଖରେ ଅଭିଯୋଗ କଲା ପରେ ଯାହା ଇସିଆଇଙ୍କ ରିପୋର୍ଟ ଅନୁସାରେ ପ୍ରଦୀପ ମାଝୀ ହାଜ୍ ଷ୍ଟେଟେଡ୍ ଦ୍ୟାଟ୍ ହି ହାଜ୍ ୱିଥଡ୍ରନ୍ ହିଜ୍ ଷ୍ଟେଟମେଣ୍ଟ ଆଣ୍ଡ ଟେଣ୍ଡେଡ୍ ଆପୋଲୋଜି। ପ୍ରଦୀପ ମାଝୀ ତାଙ୍କର ବକ୍ତବ୍ୟକୁ ପ୍ରତ୍ୟାହାର କରିବା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ମୁଁ ତ କହିବି ଏ କଥାରେ ଆମେ ଆଦୌ ସନ୍ତୁଷ୍ଟ ନହୁଁ। ଏଇଥିପାଇଁ ଯେ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ସରଳ ନିରୀହ ଆଦିବାସୀ ଏବଂ ଦଳିତମାନଙ୍କ ଭିତରେ ଯେଉଁ ବିଷ ମଞ୍ଜି ବୁଣିଲେ ଏବଂ ତାଙ୍କ ମନ ଭିତରେ ଯେଉଁ ସାମାଜିକ ବିଦ୍ୱେଷ ଭରିଲେ ଏବଂ ଯେଉଁ ଗୃହମନ୍ତ୍ରୀ ଦେଶର ଗୃହମନ୍ତ୍ରୀଙ୍କ ଗୋଟେ ମିଥ୍ୟା ଭିଡ଼ିଓକୁ ଦେଖେଇକି ଯେଉଁଭଳି ଭାବରେ କଲେ ଇଏ ଅପରାଧୀ, ଏବଂ ତା ସହିତ ତାଙ୍କ ସହିତ ଯିଏ ଇଏ ପ୍ରରୋଚନା ଯାହାଙ୍କ ଏ ପ୍ରଚ୍ଛଦ ପଟରେ ଯାହାଙ୍କର ହାତ ଅଛି ଯିଏ ବିକେ ପାଣ୍ଡିଆନ ସିଏ ସେଠି ହସୁଥିଲେ। ଆଉ ସବୁଠୁ ବଡ଼ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା ଏଇ ଯେଉଁ ତାମିଲନାଡ଼ୁରୁ ଆସିଥିବା ଅଧିକାରୀ ଆଜି ଯେଉଁ ନେତା ବୋଲାଉଛନ୍ତି ବିଜୁ ଜନତା ଦଳର, ଏଠି ଓଡ଼ିଆ କେହି ନୁହନ୍ତି ଏବଂ ବିଜୁ ଜନତା ଦଳର ନେତା ସାଜିଛନ୍ତି ବିକେ ପାଣ୍ଡିଆନ, ଇଏ ବି ମଧ୍ୟ ପ୍ରଦୀପ ମାଝୀ ଏକ ଆଦିବାସୀ ନେତୃତ୍ୱ ନେଉଥିବା ବ୍ୟକ୍ତିକୁ ଏବଂ ସେଇ କୋରାପୁଟ ନବରଙ୍ଗପୁର ଖାଲି ନୁହେଁ ସମଗ୍ର ଓଡ଼ିଶାର ଆଦିବାସୀ ସମୁଦାୟଙ୍କୁ ମଧ୍ୟ ଇଏ ଭଡ଼କେଇବା ଏବଂ ତାଙ୍କ ପାଖରେ ଜଣେ ଆଦିବାସୀ ବ୍ୟକ୍ତି ମୁହଁରେ ଆଦିବାସୀଙ୍କ ବିରୁଦ୍ଧରେ ଏବଂ ଏ ଅବାଞ୍ଛିତ କଥା କୁହା କରାଇଲେ ଏବଂ ପରବର୍ତ୍ତୀ ସମୟରେ ପୁଣି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।